ଏଇଟା ଆମ 2004 ବେସ୍ 10th କ୍ଲାସ୍ର ପିକନିକ୍। ଏଇଠି ଚାଲିଛି ପିକନିକ୍, ଷ୍ଟାର୍ଟ ହେଲାଣି। ଦେଖ ଯେତେବେଳେ ଏଣ୍ଟ୍ରି କଲୁ ମୋ ବେଷ୍ଟ ଫ୍ରେଣ୍ଡ 18 ବର୍ଷ ପରେ ମିଟ୍ ହେଇଛି ତା ସାଙ୍ଗରେ। ଆ ନାଁ ହେଉଛି ଗୀତା। ବହୁତ ହି ମାନେ ବହୁତ ବର୍ଷ ପରେ ଦେଖିଲା ପରେ ବହୁତ ହିଁ ଖୁସି ଲାଗିଲା। ଆଉ ପଛରେ ବି ଅଛନ୍ତି ବହୁତ ସାରା ଫ୍ରେଣ୍ଡ, ସେମାନଙ୍କ ସାଙ୍ଗେ ବି ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଏଇଠି ମୁଁ ଭିଡ଼ିଓଟିକୁ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କହୁଥିଲି। ଅଲରେଡ଼ି ମୁଁ ଭିଡ଼ିଓଟା ପକେଇଥିଲି, ବାକି କପିରାଇଟ୍ ଦେଲା ସଙ୍ଗ, ସେଇଥିପାଇଁ ଆଉ ଥରେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଏଇଠି ଦେଖ ମୋ ଫ୍ରେଣ୍ଡସ୍ ମାନେ ବହୁତ ସାରା ବସିଛନ୍ତି। ଏଇଠି ସବୁ ଆମେ ଏଇଠି ଚିକେନ୍ ପକୋଡ଼ା ଆଉ ପନିର ପକୋଡ଼ା ସବୁ ଖାଉଥିଲୁ। ସେମାନଙ୍କୁ ମୁଁ କହୁଥିଲି ମୋ ପାଇଁ ରଖ, ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ ସୋ ଖାଇପାରିଲିନି। ତାଙ୍କୁ କହୁଥିଲି ମୋ ପାଇଁ ଦୁଇଟା ରଖିବ, ମୁଁ ଖାଇବି। ଯେଉଁମାନେ ବି ଲୋକାଲ ଗୁନପୁରରେ ଥିଲୁ ସେମାନେ ପିକନିକ୍ ଯାଇଛୁ, ବାକି ଯେଉଁମାନେ ଦୂରରେ ଅଛନ୍ତି ସେମାନଙ୍କୁ ମଧ୍ୟ ନେକ୍ସଟ ଇୟର୍ ଆସିବେ ଯେମିତି ହେଲେ ଏଇ ପିକନିକ୍ରେ ଆଟେଣ୍ଡ କରିବେ, ଚେଷ୍ଟା କରିବେ। ଦେଖନ୍ତୁ ଏଇଟା ଆମେ ଯେଉଁ ଜାଗାକୁ ପିକନିକ୍ ଯାଇଥିଲୁ ସେଇ ଜାଗାର ନାଁ ହେଉଛି ଫୁଲଗୁମି। ଗୁନପୁରରୁ ପ୍ରାୟ 7-8 କିଲୋମିଟର ହେବ। GIT ରୋଡ୍, କାଶୀନଗର, ପାଲାଖିନି ରୋଡ୍। ଏ ଦେଖ କୁନି ଝରଣାଟା ଉପରେ ବି ବହୁତ ବଡ଼ ଝରଣା ଅଛି, ବାକି ଆମେ ଟିକିଏ କମ୍ ଜଙ୍ଗଲ ଜାଗାରେ ପିକନିକ୍ କରୁଥିଲୁ। ଏଇଠି ମୁଁ ଭ୍ୟୁ ଦେଖାଉଥିଲି ଫୁଲଗୁମିରେ, ଦେଖ ଟିକି ଝରଣା ପାଣି କେତେ ସବୁ ଦେଖାଉଥିଲି। ମୋ ଫ୍ରେଣ୍ଡସ୍ମାନେ ମୋତେ ଭିଡ଼ିଓ କରିବା ପାଇଁ ବହୁତ ସପୋର୍ଟ କଲେ। ଆଉ ଏଇଠି ଦେଖ ଛୋଟ ଛୋଟ ମାଛ ମାନଙ୍କୁ ମୁଁ ଦେଖାଉଛି, ବହୁତ ହି ଭଲ ଲାଗିଲା ପିକନିକ୍। ବହୁତ ବର୍ଷ ପରେ, ଗଲା ବର୍ଷ ମୁଁ ଯାଇନଥିଲି, ବାକି ଏଇ ବର୍ଷ ମୁଁ ଗଲି। ଆଉ ଚେଷ୍ଟା କରିବେ ଆଗାମୀ ବର୍ଷ ସବୁ ଯେମିତି ପିକନିକ୍ ଆଟେଣ୍ଡ କରିବେ। ଦେଖ ଯେତେ ଜଣ ପିକନିକ୍ ଯାଇଥିଲୁ, ଏଇଟା ହେଉଛି କୁସ୍ମିତା, ସ୍କାଏ କଲର୍, ତା'ପରେ ଲିଜା, ଗୀତା, ତା'ପରେ ମୁଁ। ବହୁତ ଦିନ ପରେ ମିଟ୍ ହେଲା, ଗେଟ୍ ଟୁଗେଦର୍, ବହୁତ ହି ଭଲ ଲାଗିଲା। ବାକି ଆଉ ଜଣେ ଯାଇଛନ୍ତି, ଆସିବେ। ଏଇଠି ଆମେ ରିଲ୍ସ ବନେଇବା ପାଇଁ ଭାବୁଛୁ କେଉଁ ଗୀତରେ ରିଲ୍ସ ବନେଇବୁ, କିଛି ଫଟୋ ସୁଟ୍ କରିଦେବା। ଦେଖ ଏଇ ଦୁଇଟା ବି ମୋର କ୍ଲାସମେଟ୍ ନାନାଜୀ ଆଉ ବୁନୁ। ପ୍ଲେଟ୍ରେ କିଛି ନାହିଁ, ବାକି ଭିଡ଼ିଓ ବନାଉଥିଲି, ସେମାନେ ଆସିକି ମୋ ସାଙ୍ଗେ ଜୋକ୍ କରୁଥିଲେ। ମୁଁ କହିଲି କିଛି ପ୍ଲେଟ୍ରେ କିଛି ରଖିକି ଭିଡ଼ିଓ କରିଥାନ୍ତୁ ମୋ ସାଙ୍ଗରେ। 10th କ୍ଲାସ୍ରେ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କୁ ବହୁତ ମିସ୍ କରୁଛୁ ଆମେ। ବାକି ନେକ୍ସଟ ଇୟର୍ ଯେମିତି ହେଲେ ଆସିବେ ସବୁ। ଆମେ ତ ସରିଲାଣି 2022 ସରିଲାଣି, 2023କୁ ଆମେ ଭଲସେ ସ୍ୱାଗତ ଜଣେଇବା। ଏଇଠି ଦେଖ ସବୁ ବସିଛନ୍ତି ମୋ ଫ୍ରେଣ୍ଡସ୍ମାନେ, ସମସ୍ତଙ୍କୁ ଭିଡ଼ିଓ ବନାଉଛନ୍ତି। ଏସବୁ ମୋର 10th କ୍ଲାସମେଟ୍, ବହୁତ ମିସ୍ କରୁଛୁ। ମନୋଜ ଗୋଟେ କ'ଣ ଗୋଟେ କହୁଛି, କ'ଣ ଗୋଟେ କହୁଥିବ। ବାକି ସବୁ ବସିଛନ୍ତି, ବହୁତ ହି ମଜା ଲାଗିଲା। ଏଇଠି ଚାଲିଛି ଆମର ପିକନିକ୍, ଏବେ ଖାଇବା ଟାଇମ୍ ବି ହେଇଗଲା। ଏଇଠି ଦେଖ ମୋ ସାଙ୍ଗ ମୁକେଶଙ୍କ ୱାଇଫ୍ ଆଉ ତାଙ୍କ ଛୋଟ ଛୁଆ, ତାଙ୍କ ସାଙ୍ଗରେ ବି କଥା ହେଉଥିଲି, ବାକି ଆଉ ଟିକିଏ ବୁଲୁଛି। ଏମାନେ ସବୁ ମୋ ଫ୍ରେଣ୍ଡସ୍ମାନେ, ରଞ୍ଜିତ, ବଳରାମ, ରାଧାକୃଷ୍ଣ, ହିମାଂଶୁ, ନାନାଜୀ, ଚିତ, ବୁନୁ, ସବୁ କୋଲ୍ଡ ଡ୍ରିଙ୍କ ପିଉଛନ୍ତି। ଆଉ ରଞ୍ଜିତ କ'ଣ ସବୁ କହୁଥିଲା ମୁଁ ବି ଜାଣିପାରିଲିନି। ବହୁତ ହି ଭଲ ଲାଗିଲା ସମସ୍ତଙ୍କେ ମିଶିକି। ନେକ୍ସଟ ଚାଲନ୍ତୁ, ନେକ୍ସଟ ଟାଇମ୍ ସମସ୍ତେ ସମସ୍ତଙ୍କ ଫ୍ୟାମିଲିକୁ ନେଇକି ଆସିବ। ଏଇଠି ଦେଖ ମନୋଜ କୃଷ୍ଣ ଭଳିଆ ବସିଛି, ସବୁ ବସିଛନ୍ତି। ଏଇଠି ଲିଜା, କୁସ୍ମିତା, ଏଇଠି କାଞ୍ଚନ ମାଳି, କାଇଁଚ ମାଳି, ସରି, କାଇଁଚ ମାଳି ଗଛ ଆମେ କଲେକ୍ଟ କରିଥିଲୁ, ସେଇଟା ଛଡ଼ଉଛନ୍ତି। ନାନାଜୀ କୋଲ୍ଡ ଡ୍ରିଙ୍କସ୍ ଦେଉଛି ସମସ୍ତଙ୍କୁ, ଆଙ୍କେ କିଏ ଜାଣିପାରିଲିନି। ବାକି ଦେଖ ଛୋଟ କୁନି ଝିଅଟା, ତେଲୁଗୁ ଝିଅଟା, ବହୁତ ହି କ୍ୟୁଟ୍ ଅଛି। ଗୀତା ଡ୍ୟାନ୍ସ କରିବି ବୋଲି ପୁରା ଇଏ ହେଉଛି। ଦେଖ ଏଇଠି ଆମେ ଗୀତା, ମୁଁ ବ୍ଲଗିଂ ବିଷୟରେ କିଛି କହୁଥିଲୁ, ଏବେ ଚାଲ ଆମ ଡ୍ୟାନ୍ସ ଷ୍ଟାର୍ଟ ହେବ। କପିରାଇଟ୍ ହେଇଯାଉଛି, ଅପଲୋଡ଼ କରିଥିଲି ବାକି କପିରାଇଟ୍ ହେଉଛି, ତ ସେଇଥିପାଇଁ ଆଉ ଥରେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଏବେ ଚାଲ ଆମ ଡ୍ୟାନ୍ସ ଦେଖିବ, ଆମେ କେମିତି ଗୀତା ମୁଁ ଡ୍ୟାନ୍ସ କରୁଛୁ ଦେଖିବ ନେକ୍ସଟ। ଏଇଠୁ ଆମ ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ, ଗୀତା ମୁଁ କେମିତି ଡ୍ୟାନ୍ସ କରୁଛି ସବୁ ଦେଖିବ। ବହୁତ ଏନ୍ଜୟ କଲୁ ସମସ୍ତେ, କିନ୍ତୁ ଡ୍ୟାନ୍ସ କଲେନି ଠିକ୍ ହେଲାନି। ନେକ୍ସଟ ଇୟର୍ ସବୁ ଡ୍ୟାନ୍ସ କରିବ, ଆଉ ସମସ୍ତେ ନିଜ ନିଜ ଫ୍ୟାମିଲିକୁ ନେଇକି ଆସିବ ପିକନିକ୍ ଆଉ ଥରେ ନେକ୍ସଟ ଇୟର୍ କରିବା ଯେମିତି ହେଲେ। ଦେଖ ମୁଁ ଭିଡ଼ିଓ ବନେଇବା ବେଳେ କ'ଣ କଥା ହେଉଛି ଠିକ୍ସେ ମନେ ନାହିଁ, ବାକି କ'ଣ ଗୋଟେ କଥା ହେଉଛି।
आउ थरे वीडियो मन बड़ा करुची एबे चलो एबे देखिबा आमरो डांस ता गुरु मो चैनल को जेमतेले सब्सक्राइब कर देबे लिप्सा राज रायगड़िया ब्लॉग्स को जेमतेले सब्सक्राइब कर देबे लाइक शेयर एंड सब्सक्राइब कर देबे। चलो एथरो आमे गीत सिलेक्शन करछु डांस करिवु गीता मो ब्लॉग बने बड़े बहुत कष्ट माने सब एडिटिंग देखा पड़ो कॉपीराइट जमी न हम एपट देख बुनु आउ नानाजी डांस कर सब उठे डांस करने वीडियो का पाखर अच्छे मुझे जानी बाकी डांस करती फ्रेंड्स आसते अल्प किसी करेक्ट टाइम सब प्राक्ट कर डांस कर आर वर्ष जमी हेल्ले आम 2023 तो ये आसो 25 23 24 ठीक से करूँ देख क्यूट गर्ल को मुझे कहती छोट गर्ल को लाइक एंड शेयर एंड सब्सक्राइब करदेव मो चैनल को सैटा कहला आउ कॉपीराइट होती म्यूजिक भी चलुची सैड्रे कॉपीराइट क्लेम दब से वॉइस ओवर दबा पड़ी झीटा बहुत ही क्यूट था तेलुगु झीटा बहुत ही क्यूट था बहुत ही भल लगला बहुत ही क्यूट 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 झीला बाकी समस्त पिला छुआ सब धरिकी आसते हजबैंड मान को भी धरिकी आसते वाइफ मान को भी धरिकी आसते। नेक्स्ट एटा वीडियो देख एटा आसला संगीता लीजा कुस्मिता बसीगला आम सब तीन टा टीचर टीचर आम तीन सांग सब टीचर एबे गीतार डांस स्टार्ट हला कौ गीतार डांस कर मने ना कि डांस करुचु संबलपुरी बोधे संबलपुरी ना तेलुगु ए दुटा भितर कौटा गोटे डांस करुचु गीतटा मन ना हाँ स्वामी गीत स्वामी स्वामी संगीता आसला गोलू मोलू संगीता ग्रीन कलर गीतार डांस कंट्रोल जम्मा भी होनी पूरा डांस करिबो एंड करिबो आउ जो मैंने आसी ना पिकनिक को चेष्टा करेंगे नेक्स्ट इयर सब आसवे आउ थे गेट टुगेदर है बहुत कम जन आसी सब आसवे जमी अटेंड करें बहुत ही मिस कलु समस्त को आउ थे से ही पुणा से ही 18 वर्ष बैक को जीवा को इच्छा है आम स्कूल लाइफ पुणी थे बचाक इच्छा है बाकी कौन करवा जीवन टा तो चली चलु बस ये देख आम गीता मु डांस स्टार्ट कलु यहाँ गोटे संबलपुरी गीत डांस करूँ रशिया गीतर डांस करूँ सायद कितु कॉपीराइट क्लेम आसपाई बाध्य आम को डांस करवाक पड़ा वॉइस ओवर दौची बाकी जी अच डांस करवा आम गीता मु जहाँ भी डांस कर पछ हबार ना जीवनटा अच्छी बचापी चल बढ़ी चल एंजय कर लाइफ को मुझे चाहिए मो लाइफ सेमती बचु जीवन अच्छी कांदवापी नुह कष्ट निजपाई खुशी रही बस मो निजपाई मुझे कष्ट करे आउ टिके किछि मोमेंट मिलले सेटा फ्रेंड्स फैमिली मान संग शेयर करे सेटा मोर इच्छा बस एबे चलो देख डांस चली एपटे गीतार मोर जी स्टेप भाभी सब स्टेप करुचु टिके मिली मोमेंट किछि हस खुशी रही आम मिस करबाकु भी चाहुनो से डांस चली बाकी पिला माने देखो छोट छोट पिला माने सब खेलुचंदी बहुत ही बढ़िया लगला मिस यू लॉट ऑल माय फ्रेंड्स स्कूल टाइम रे कौन थी मुझे जानी बाकी एबे तो पूरा लाइफ चेंज हो बहुत ही खुशी लगला बहुत ही डांस मस्त करीचु एंजॉय भी बहुत करीचु बहुत सारा आइटम भी होता बहुत ही भल लगला कौन सब होता से वीडियो तो करपाली देखिबा नेक्स्ट टाइम आउ थे से वीडियोटा बनवा का पाख जदि वीडियो जदि अच्छी मत पठेब मु देखी ये देख छोट छोट छुआ दीटा झगड़ा हो मजा लगुच आग को देख मो फ्रेंड्स मैंने बहुत अच्छा ये भी डांस चली एंजॉय तो करुचु चेष्टा करुचु ये छोट छोट पिला माने खेलुचंदे चलो आगो को बढ़िबा मो फ्रेंड्स माने देखो सेठी रोसे रोसे कौन करुचंदे बाकी ठिया है समस्त संगे समस्त मीट होजबा सेठ बहुत सारा फ्रेंड रोसे व्यस्त थिले जीबा पिकनिक जेतोले गली प्राय 12टा बाजी गला सेते बहुत समय भी रहिनी 4:30 बेल को बैग हाबा को पड़ला एडी देखो बहुत सारा फ्रेंड्स रोसे चलती सेठी एडी देखो रंजित मुकेश सुशील आउ जड़े किए ब्लाक सार्ट मनोज ना बोधे मन भी ना देखा पड़ो किए
ଏଇଟା ହେଉଛି ଆମର 10th ବ୍ୟାଚ୍, ବାକି ଅଳ୍ପ ଅଛୁ, ସମସ୍ତେ ଆସିବେ। ଏଇଟା ଆମେ ସବୁ ଗାର୍ଲସ୍ ପାର୍ଟି ସବୁ ଅଛୁ, ଆଉ ଥରେ ଗେଟ୍ ଟୁଗେଦର କରିବୁ ଯେମିତି ହେଲେ। ଏଇଠି କିଛି ଡ୍ୟାନ୍ସ ଚାଲିଛି ପାଖରେ, ବାକି କପି ରାଇଟ୍ ହେଇଯିବ ତ ସେଇଥିପାଇଁ ଭଏସ୍ ଓଭର ଦେବାକୁ ପଡ଼ୁଛି। ଯାହା ବି ହଉ ବହୁତ ଏନ୍ଜୟ କଲୁ, ନେକ୍ସଟ ଇୟର୍ ସମସ୍ତେ ଆସିବେ। ଏଇଠି ଟିକେ ଆମେ ଡ୍ୟାନ୍ସ କରିଦେଇଛୁ ଯେତିକି ଫ୍ରେଣ୍ଡସ୍ ମାନେ, ମୁକେଶ ତା ପୁଅକୁ ଧରିକି ଡ୍ୟାନ୍ସ କରୁଛି, ବାକି ଡ୍ୟାନ୍ସ ଫଲୋ କରିଥିଲୁ କିନ୍ତୁ କପି ରାଇଟ୍ ଆସୁଛି ସେଇଥିପାଇଁ ଆଉ ଥରେ ଭଏସ୍ ଓଭର ଦେବାକୁ ପଡ଼ୁଛି। ଏଇଠି ଟିକେ ଟିକେ ଯାହା ପାରିଲୁ, ଏଇଟା କେଉଁ ଗୀତର ଡ୍ୟାନ୍ସ କରୁଥିଲୁ, ହଁ ଚଟିନି କେସେ ମାନି ଡ୍ୟାନ୍ସ କରୁଥିଲୁ। ଦୁର୍ଭାଗ୍ୟ ଆମେ ମ୍ୟୁଜିକ୍ ଦେଇପାରୁନୁ, ଭଏସ୍ ଓଭର କରିବାକୁ ପଡ଼ୁଛି। ଏଇଠି ତ ଗୀତା ପୁରା ଡ୍ୟାନ୍ସ, ଏଠି ନାନାଜୀ, ମୁକେଶ, ବୁନୁ, ଏବେ ଦେଖ ସଙ୍ଗୀତ ଆସିଲା, ଟିକେ ଡ୍ୟାନ୍ସ କରିବ, ଅଣ୍ଟା ଛିଲେଇ ଛିଲେଇ ଡ୍ୟାନ୍ସ କରିବ, ବହୁତ ହି ମଜା ଲାଗିଲା। ବାକି ଚାଲିଛି, ଜୀବନ ଅଛି, ବଞ୍ଚିବା ପାଇଁ ବଞ୍ଚ, ଏନ୍ଜୟ କରିବା କଥା। ମୁଁ ନା ଏଭ୍ରି ମୁମେଣ୍ଟ ଆଉ କେଉଁ ଟାଇମ୍କୁ ବି ମିସ୍ କରିବାକୁ ଚାହୁଁନି, ଚାହେ ମୋତେ ଯାହା ବି କୁହନ୍ତୁ, ଜୀବନ ଅଛି ବଞ୍ଚିବା ପାଇଁ। ମୋ ହଜବେଣ୍ଡ ସବୁବେଳେ କହନ୍ତି, ଆରେ ପେଟ ପାଇଁ କଷ୍ଟ କରୁଛୁ, ଖାଇବୁନି, ବୁଲିବୁନି, ଶୋଇବୁନି, ରହିବୁନି। ବାସ୍ ମୋ ହଜବେଣ୍ଡକୁ ହିଁ ଫଲୋ କରେ, ଜୀବନ ଅଛି ବଞ୍ଚିବା ପାଇଁ। ବାସ୍ ଦେଖ ମୁକେଶ କେମିତି ତା ଛୋଟ ଛୁଆକୁ ଦେଇକି ନେଇକି ଡ୍ୟାନ୍ସ କରୁଛି, ନାନାଜୀ ତ ପୁରା ଇଏ ବାରାତରେ ଆସିଲା ଭଳିଆ ଲାଗୁଛି। ଡ୍ୟାନ୍ସ ଚାଲିଛି, ଗୀତା, ମୁଁ, ସଙ୍ଗୀତା, ନାନାଜୀ, ବୁନୁ, ମୁକେଶ, ମୁକେଶର ଛୋଟ ମୁକେଶ ସବୁ ଡ୍ୟାନ୍ସ କରୁଛୁ, ବହୁତ ହି ମଜା ଲାଗିଲା। ଆଉ କେବେ ଆସିବନି ଏମିତି ମୁମେଣ୍ଟ, ନେକ୍ସଟ ଆଉ ଥରେ କେବେ ହେବ 2023ରେ ଆଉ ଥରେ ହେବ ପିକନିକ। ରିକ୍ୱେଷ୍ଟ ସମସ୍ତଙ୍କୁ ଯେମିତି ହେଲେ ପିକନିକକୁ ଆସିବ, ସେଇଟା ରିକ୍ୱେଷ୍ଟ ରହିଲା, ଚେଷ୍ଟା ହିଁ କରିବ ପିକନିକ ଆସିବା ପାଇଁ। ଓକେ।